Hey guys, welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଆଜି ସକାଳୁ, ମାନେ କାଲି ସନ୍ଧ୍ୟାବେଳ ଥଣ୍ଡା, ମାନେ ସାଂଘାତିକ ଥଣ୍ଡା ମୋତେ ହେଇଯାଇଛି। ଦେଖନ୍ତୁ, ମୁହଁ ଫୁହଁ ସବୁ ମାନେ ଫୁଲି ଯାଇଛି। ହେଲେ ମେଡ଼ିସିନ ଖାଇଥିଲି ସନ୍ଧ୍ୟାରେ, କିନ୍ତୁ ଭଲ ହେଇନି। ସକାଳେ ନନା ଗଙ୍ଗଶିଉଳି ପତ୍ର ଆଣିଥିଲେ, ଗଙ୍ଗଶିଉଳି ପତ୍ର ଛେଚିକିରି ପିଇଛି। ପିଇଲା ପରେ ଟିକେ ହାଲକା ଲାଗୁଛି। ତାପରେ ଗୋଲମରିଚ ଦିଆ ଚାହା ଟିକେ ରାଗ କରିକିରି ପିଇଦେଲା, ତଣ୍ଟି ଟିକେ ବି ହାଲକା ଲାଗୁଛି। ତ ନନାଙ୍କର ଗୁଡୁଙ୍କର ଗଲେ ବିଲରେ ବିହନ ବୁଣିବା ପାଇଁକି ଯାଇଛନ୍ତି। ତ ଆମେ ମା ପୁଅ ଏକା ଅଛୁ। ଦେଖନ୍ତୁ, ଆମ ଗୁଗୁ କେତେ ନିଦରେ ଶୋଇଛନ୍ତି। ତା ନିଦ ଜମା ଭାଙ୍ଗୁନି, ଏତେ ଦୁଷ୍ଟ ବାବା ସେ। ଆଜି ମାନେ ମୁଁ ଭିଡ଼ିଓ କରିପାରିଲିନି। ସେ ଆଜି ଶୋଇଥିଲା, ତଳେ ଶୋଇଛି, ତକିଆ ତା ମୁଣ୍ଡ ଉପରେ ଦିଆହେଇଛି, କାହିଁକିନା ସେ ପେଟେଇ ଯାଉଛି ତା ରାତିରେ। ମଶାରୀ ଟଣା ହେଉଛି, ତଥାପି ବି କାଳେ ଡରରେ ସେ କ'ଣ କରୁଛି ନା ତକିଆ ଉପରେ ମୁଣ୍ଡଟାକୁ ଦେଇଛି। ବଡ଼ ମଣିଷ ଶୋଇଲା ପରିକା ଶୋଇଛି। ତ ବଡ଼ ମଣିଷ ହେଇଗଲାଣି ବାବା। ସେ ଉଠୁନି, ତା ନିଦ ମୋଟେ ଭାଙ୍ଗୁନି। ମାନେ ତାର ସେଜ ଅଲଗା ଠି ପରା ହବ, ସିଏ ଆସିକି ଶୋଇବ ଆମ ସେଜରେ, ଆମ ସେଜରେ ପରିସ୍ରା କରିବ, ଆମ ସେଜରେ ଗାଗି କରିବ। ତ ତାକୁ ଏବେ ଉଠେଇବି, ମହୁରେ ତା ଦାନ୍ତ ଘଷେଇବି, ତା ଖାଦ୍ୟ ସିଏ ଖାଇବ। ଖାଇସାରିଲା ପରେ ସେ ଗାଧେଇକି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବ। ପିନ୍ଧି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। ଏବେ ଯାଉଛି, ତାକୁ ଦାନ୍ତ ଘଷେଇବି, ତେଲ ଲଗେଇବି, ସେ ଗାଧେଇବ। ଗାଧେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଗୁଡୁଙ୍କର କାର୍ଯ୍ୟକଳାପ। ଗୁଡୁ, ଧନ, ଧନ, ଶୁଣିବନି ସେ ନା, ପୁଣି ସେପଟକୁ ଅନେଇକି ଶୋଇପଡ଼ିଲାଣି। ଦୁଷ୍ଟ। ଚାଲ ଆମେ ଦେଖିପାରୁଥିବେ ଆପଣମାନେ, ଗୁଗୁଙ୍କର ନିଦ ଜମା ଭାଙ୍ଗୁନି। ସକାଳୁ ଉଠିକି ଟିକେ ଗେଲ ନହେଲେ ନିଦ ଜମା ଭାଙ୍ଗିବନି। ପାଗଲ, ପାଗଲ ବା, ଉଠୁନ, ଉଠିବନି ବାବା। ଏତେ ନିଦ ତମକୁ? ତାଙ୍କୁ ପ୍ରବଳ ନିଦ ହେଇଯାଇଛି। କାଲି ରାତିରେ ଯାଇଥିଲେ, କାମ କରୁଥିଲେ ବର୍ଷାରେ, ତ ନିଦ ଜମା ଭାଙ୍ଗୁନି। ଉଠିବନି। ହଁ, ତେଲ ଲଗି ଲଗି ହବ, ଗାଧୁ ହବ। ଦେଖିଲ, ଦେଖିଲ, ତମକୁ ସମସ୍ତେ ଦେଖିବେ। ତମେ ଦୁଷ୍ଟ ହଉଛ, ତୁ ଜାଣିପାରୁନ ତମ ମୁହଁ। ଡାଇରେକ୍ଟ ମୁହଁକୁ। ତୁ ଗୋଟେ କନ୍ଦୁଅ ହେଇଛୁ। ଆଁ, ତୁ କନ୍ଦୁଅ ହେଇଛୁ। ଗୁଗୁଲ ମୋର ଏତିକି ପାଣିରେ ଗାଧେଇବେ। ତାଙ୍କର ତେଲ ପାଉଡ଼ର ରେଡ଼ି ହେଇକି ଥୁଆ ହେଇଗଲା। ଗୁଗୁ ଏବେ ସେପଟକୁ ପଛପଟିଆ ପିଠି କରି ଶୋଇଛନ୍ତି। ସିଏ ଏବେ ତେଲ ଘଷା ହେବେ। ଗୁଗୁଲ ଏବେ ଗାଧେଇକି ରେଡ଼ି ହେଇଗଲାଣି, ଶୋଇଛନ୍ତି।